ନମସ୍କାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ମୁଁ ଗାୟତ୍ରୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ସମୟ ଅଜୁଆର କାହାକୁ ଅପେକ୍ଷା କରେ ନାହିଁ ଜୀବନର ପୁଣି ଏକ ବର୍ଷ କମ୍ ହୋଇଗଲା କିଛି ପୁରୁଣା ସ୍ମୃତି ପଛରେ ରହିଗଲେ କିଛି ସ୍ୱପ୍ନ ହୃଦୟରେ ରହିଗଲେ ଆସିବ ନୂଆ ବର୍ଷ ଅଠରେ ରହିବ ହସ ସ୍ମୃତିରେ ରହିବ ପୁରୁଣା ବର୍ଷ ଖୁସିରେ କଟିବ ନୂଆ ବର୍ଷ ଏଠି ନୂଆ ବର୍ଷ ଆସେ କ୍ୟାଲେଣ୍ଡରରେ ପୃଷ୍ଠା ବଦଳେ ଅଭିନନ୍ଦନ ପତ୍ରରେ ବହି ଭରେ ବଦଳେନି ଯାହା ସମ୍ପର୍କ ପୁରୁଣା ବର୍ଷର ଅଭ୍ୟାସ ସବୁ ଅପରିବର୍ତ୍ତିତ ରହିଥାଏ ସମସ୍ତ ଓଡ଼ିଶାବାସୀଙ୍କୁ ନୂଆ ବର୍ଷ 2020ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ନୂଆ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ହାପି ନ୍ୟୁ ଇୟର 2020 ନମସ୍କାର।